କେମିତି ଅଛ ପିଲାଏ? ଭଲ ଅଛୁ। ଆଜି ଆମେ ଓଡ଼ିଆର ବର୍ଣ୍ଣମାଳା ପଢ଼ିବା। ଓଡ଼ିଆ ବର୍ଣ୍ଣମାଳାରେ ଦୁଇଟି ବର୍ଣ୍ଣ ଅଛି। ଗୋଟିଏ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣରେ ଥିବା ଅକ୍ଷର ଗୁଡ଼ିକ ହେଲା ଅ, ଅ, ଆ, ଆ, ହର୍ଷଇ, ହର୍ଷଇ, ଦୀର୍ଘଇ, ଦୀର୍ଘଇ, ହର୍ଷଉ, ହର୍ଷଉ, ଦୀର୍ଘଉ, ଦୀର୍ଘଉ, ହର୍ଷଉରୁ, ହର୍ଷଉରୁ, ଦୀର୍ଘଉରୁ, ଦୀର୍ଘଉରୁ, ଏ, ଏ, ଐ, ଐ, ଓ, ଓ, ଔ, ଔ, ଅରୁ ଔ ପର୍ଯ୍ୟନ୍ତ ହେଲା ସ୍ୱର ବର୍ଣ୍ଣ। ତାପରେ ଆମେ ବ୍ୟଞ୍ଜନ ବର୍ଣ୍ଣ ଦେଖିବା। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଲା କ, କ, ଖ, ଖ, ଗ, ଗ, ଘ, ଘ, ଉ, ଉ, ଚ, ଚ, ଛ, ଛ, ବର୍ଗ୍ୟଜ, ବର୍ଗ୍ୟଜ, ଝ, ଝ, ଣ୍ୟ, ଣ୍ୟ, ଟ, ଟ, ଠ, ଠ, ଡ, ଡ, ଢ, ଢ, ମୂଳ୍ୟଣ, ମୂଳ୍ୟଣ, ତ, ତ, ଥ, ଥ, ଦ, ଦ, ଧ, ଧ, ଦନ୍ତନ, ଦନ୍ତନ, ପ, ପ, ଫ, ଫ, ବ, ବ, ଭ, ଭ, ମ, ମ, ଅବର୍ଗ୍ୟଜ, ଅବର୍ଗ୍ୟଜ, ର, ର, ଳ, ଳ, ଓ, ଓ, ତାଳବ୍ୟସ, ତାଳବ୍ୟସ, ମୂର୍ଣ୍ଣ୍ୟସ, ମୂର୍ଣ୍ଣ୍ୟସ, ଦନ୍ତସ, ଦନ୍ତସ, ହ, ହ, କ୍ଷ, କ୍ଷ, ଅବର୍ଗ୍ୟଜ ଅନ୍ତସ୍ଥ୍ୟ, ଅବର୍ଗ୍ୟଜ ଅନ୍ତସ୍ଥ୍ୟ, ଲ, ଲ, କରୁ କ୍ଷ ପର୍ଯ୍ୟନ୍ତ ହେଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ପିଲାଏ, ଆମେ ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ କହିବା। ଦେଖ, ମୁଁ ଅକ୍ଷର ଗୁଡ଼ିକର ନାମ କହିବି, ତୁମେ ଶବ୍ଦ କହିବ। ଅରେ, ଅରଟ, ଆରେ, ଆର, ହର୍ଷଇରେ, ଇଟା, ଦୀର୍ଘଇରେ, ଇସ, ହର୍ଷଉରେ, ଉଇ, ଦୀର୍ଘଉରେ, ଉଣା, ହର୍ଷଉରୁରେ, ଉଣା, ଦୀର୍ଘରୁ, ରୁଷି, ଏ, ଏକ, ଐ, ଐରାବତ, ଓ, ଓଟ, ଔ, ଔଷଧ, କ, କମଳା, ଖ, ଖଟ, ଗ, ଗଛ, ଘ, ଘର, ଚ, ଚ,
ଯଜ୍ଞ ଜ